ମୁଁ ଅପଜ ଫପଜ ଜାଣିନି, ମୁଁ ଗୋଟେ ଡିସିପ୍ଲିନ୍ ଲୋକ, ମୁଁ କଂଗ୍ରେସ ମ୍ୟାନ୍। ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଯାହାକୁ ପଠାଇବେ ସେ ଏମ୍ ଏଲ୍ ଏ ପଠାଇଲେ ୱେଲକମ୍, ଏମ୍ ଏଲ୍ ଏ ବାହାରୁ ପଠାଇଲେ ହେଲେ ୱେଲକମ୍, ଏବଂ ଏକ୍ସ ପ୍ରେସିଡେଣ୍ଟ ଭିତରୁ କାହାକୁ ପଠାଇଲେ ୱେଲକମ୍, ଏକ୍ସ ମନ୍ତ୍ରୀ ଏମ୍ପି ମାନେ ଭିତରୁ ପଠାଇଲେ ୱେଲକମ୍। ଯିଏ କଂଗ୍ରେସର ତ୍ୟାଗ ଥିବ, ସଂଗଠନର ଦାୟିତ୍ୱରେ ଥିବେ, କଂଗ୍ରେସ ପାଇଁ କାମ କରିଥିବେ, ସେଇଭଳିଆ ଲୋକ ଜଣଙ୍କୁ ସଭାପତି କରାଯାଉ। ଚାରି ୱାର୍କିଂ ପ୍ରେସିଡେଣ୍ଟ, ଚାରିଟା ଜୋନ୍ କରିଦିଅ ଓଡ଼ିଶାକୁ, ଆଠଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, କୋଡ଼ିଏଟା ସେକ୍ରେଟେରୀ କରିଦିଅ, ରେସ୍ପନ୍ସିବଲ୍ ଫିସ୍ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତୁମ ଦାୟିତ୍ୱରେ। ତେଣୁ କ'ଣ ଆଚିଭମେଣ୍ଟ ଦେଖେଇବ ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ। ମୁଁ କହିପାରିବିନି, ସୋନିଆ ଗାନ୍ଧୀ ଯାହା ଦେବେ ଆମେ ସିନିୟର ହେଲେ ମଧ୍ୟ ଦଳ ଡିସିପ୍ଲିନ ପାଇଁ ଶୃଙ୍ଖଳା ପାଇଁ ଆମେ ଗ୍ରହଣ କରିବୁ। ଯଦି ବଦଳିବ ତ ସବୁ ବଦଳିବ, ଆଉ ସିଏଲ୍ପି କାହିଁ ରହିବ। କିନ୍ତୁ ମୋ ମତରେ ଇଏ ସିଏଲ୍ପି ଲିଡର ଜଣେ ପ୍ରକୃତ ରାଜନୈତିଜ୍ଞ, ଭଦ୍ର ଲୋକ, ନିଷ୍ଠାପର ଲୋକ ଏବଂ ଜ୍ଞାନର ଭଣ୍ଡାର ସେ ଅଛନ୍ତି। ଆଉ ବିକ୍ରି ଫିକ୍ରି ସେଇଟା ଚାରିଆଡ଼େ ହେଉଛି। ନବୀନ ବାବୁ କହୁଥିଲେ ଭେରି ଅନେଷ୍ଟ ଲୋକ, ସେ ଯାହା ପଇସା ଖର୍ଚ୍ଚ କଲେ ଇଲେକ୍ସନରେ ମୋ ସାତ ଜନ୍ମରେ ମୁଁ ଦେଖିନି। ସରପଞ୍ଚ ଭୋଟରେ, ସମିତି ମେମ୍ବରରେ, ଜିଲ୍ଲା ପରିଷଦରେ, ମେୟରରେ, ଆମ କର୍ପୋରେଟରରେ ଯାହା ଖର୍ଚ୍ଚ କଲେ ଆଲୋ ବୋପାଲ, ମୋ ପଚାଶ ବର୍ଷ ଭିତରେ ଏମିତି ଖର୍ଚ୍ଚ ଦେଖିନି ନବୀନ ପଟ୍ଟନାୟକ। ତୁମ ୱାର୍କର ମାନେ ତମେ ଯେତିକି ପଇସା ଖଟେଇଛ, ଏ ଆମ ଭିତରୁ ଯାହାକୁ ଦେଲେ ଚଳିବ, କିଛି ନାହିଁ। କିନ୍ତୁ ଏ ବଦଳିବାଟା ଉଚିତ ନୁହଁ ମୁଁ ଭାବୁଛି। ଆଉ ଦୁଇ ବର୍ଷ ଜଣେ ଭଲ ପାର୍ଲିଆମେଣ୍ଟରିଆନ, ଭଲ ତାଙ୍କର ବାକ୍ୟ ଗୁଡ଼ିକ ଭଲ, ତେଣୁ ସେ ରହିଲେ ଭଲ ହେବ। ଏମିତି ହେଲେ ବାପ ପୁଅ ତମେ ଆଉ ଏଗୁଡ଼ା କଲେ ହବନି। ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କ'ଣ ଇଏ ସଙ୍ଗୀତ ହବ କି ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ଯଦି ତମେ ଲଢୁଛ ମମତା ମେହର ପାଇଁ ଲଢ, ପୁଅ କେଉଁଠାରେ କରିବ? ଆ ପୁଅ ରହିବ ସେପଟେ ଯେ ମର୍ଡ଼ର କରିଛି, ବାପା ରହିବ ଏପଟେ, କ'ଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ ହେଉନି, ମୋ ମତ ଭଲ ନୁହଁ। ଆଉ ଗୋଟେ ଜିନିଷ ବର୍ତ୍ତମାନ ସୁରେଇ, ଯାହା ଚର୍ଚ୍ଚା ହେଉଛି ଦିଲ୍ଲୀ ଲେବୁଲରେ, ଯେ ବରିଷ୍ଠ ଯିଏ ରହିଛନ୍ତି ରାଜନୀତିକାର ପ୍ରଶାନ୍ତ କିଶୋର, ବର୍ତ୍ତମାନ ଓଡ଼ିଶାରେ କିଏ ପିସିସି ହବ, କେମିତି ଦଳ ସଂଗଠନ ହବ? ଏ ପ୍ରଶାନ୍ତ କିଶୋର କିଏ ହେ ସେ, କାହିଁ ଏଗୁଡ଼ା ଶୁଣୁଛ ତମେ? ଏଗୁଡ଼ାକ ମୁଁ ପଚାଶ ଷାଠିଏ ବର୍ଷ ମୋର ଜ୍ଞାନ, ପ୍ରଶାନ୍ତ ମୋ ନାତି ବୟସର, କର୍ଣ୍ଣାଟକରେ କରିଥିଲା କ'ଣ ନଉଟେଇ ପକେଇଲା, ମଧ୍ୟପ୍ରଦେଶ କରିଥିଲା କ'ଣ ନଉଟେ ପକେଇଲା, ସଜେସନ ଦଉ ସୋନିଆ ଗାନ୍ଧୀ, ୱେଷ୍ଟବେଙ୍ଗଲରେ କ'ଣ ନଉଟେ ପକେଇଲା, କିଛି ନାହିଁ ନାହିଁ। ସେ ମମତା ବାନାର୍ଜୀର ନିଜ ପର୍ସନାଲିଟି ବଳରେ ତା ଦଳ ଆସୁଛି ତୃଣମୂଳ। ଆଉ ସିଏ ଏଇନା ସମସ୍ତଙ୍କ ସହିତ ଆଜି ଶରଦ ପାୱାର ଆମର ଗଲେଣି କର୍ଣ୍ଣାଟକ ବୁଲିବା ପାଇଁ। କଂଗ୍ରେସ ଦଳ ଆସ୍ତେ ଆସ୍ତେ ଯେତେ ଆଞ୍ଚଳିକ ଦଳ କଂଗ୍ରେସରେ ସହଯୋଗ କରିବେ, କଂଗ୍ରେସ ତାଙ୍କୁ ସହଯୋଗ କରିବ।